ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାଜା ଡିଜିଟାଲ ୟୁଟ୍ୟୁବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ କଥା କହିବାକୁ ଯାଉଛି। ସେ କଥାଟା ଥିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବନାରାୟଣପୁର ଗାଁରେ ମା ପୁଅ ଦୁଇ ଜଣ କଙ୍କଡ଼ା ଧରିବାକୁ ଯାଉଁ ଯାଉଁ ଜଙ୍ଗଲ ଭିତରେ କୁଆଡ଼େ ହଜି ଯାଇଥିଲେ ଯେ ସେମାନଙ୍କୁ ବାଟ ବି ଭୁଲି ଯାଇଥିଲେ, ସେମାନଙ୍କୁ ବାଟ ଜଣା ନଥିଲା, ଯାହାଦ୍ୱାରା 7 ଦିନ ପରେ ମା ପୁଅ ମିଳିଯାଇଛନ୍ତି। ହେଲେ ମିଡ଼ିଆ ବାଲା କ'ଣ କହୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତାଙ୍କ ଭାଇମାନେ କ'ଣ କହୁଛନ୍ତି, ତାଙ୍କ ମାନେ ଗାଁ ଲୋକ କ'ଣ କହୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ପୁଅ ରତୀନ୍ଦ୍ର ନିଖୋଜ ଅଛନ୍ତି। ବୁଧବାର ଗାଁର ଅନ୍ୟ 2 ଜଣଙ୍କ ସହିତ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ମଧ୍ୟକୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଜଙ୍ଗଲରୁ 8 କିଲୋମିଟର ଭିତରକୁ ଚାଲି ଯାଇଥିଲେ। ଅନ୍ୟ 2 ଜଣ ଫେରି ଆସିଥିଲେ ମଧ୍ୟ ମା ପୁଅ 2 ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଜନଗର ବନ ବିଭାଗର 20ଟି ଟିମ୍ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନି। ଆପଣମାନେ କୁହନ୍ତୁ, କଙ୍କଡ଼ା ଧରିବା ନିଶା ଏତେ ଗାହାରି ଥିଲା, ଯାହାଦ୍ୱାରା ମା ପୁଅ 7 ଦିନ କାଳ କୁଆଡ଼େ ନିଖୋଜ ହେଇଯାଇଥିଲେ? କ'ଣ ଖାଉଥିଲେ, କେମିତି ଚଳୁଥିଲେ, ସେ କଥା ଭଗବାନ ଜାଣେ। ମା ପୁଅ ଆଜି କଥା ହେବା ଯିଏ ତାଙ୍କ ସହିତ ଯାଇଥିଲେ ଆଉ ଫେରିକି ଆସିଛନ୍ତି, କିନ୍ତୁ ଆଉ ଯୋଉ 2 ଜଣ ହଜିଗଲେ, ମାଉସୀ ବା ମାଉସୀ ପୁଅ, ତାକୁ ଆମେ ପାଇନାହାନ୍ତି। ଆପଣଙ୍କ ନାଁଟା କଣ? ଇନ୍ଦ୍ରଜିତ ମଣ୍ଡଳ। ଆପଣ ସେଦିନ ଯାଇଥିଲେ, କୋଉ ତାରିଖ ଯାଇଥିଲେ ଆଉ କୋଉ ଦିନ? ତାରିଖ ମୁଁ କହିପାରିବିନି। ଆମର ଗୁରୁବାର ହେଇଥିବ, ରାତିରେ ଗଲୁ ତ ଶୁକ୍ରବାର ଦିନ ଆମେ ପକେଇବାକୁ ବାହାରିଲୁ। କୋଉ ଜାଗାରେ ବାହାରିଲେ ପକେଇଲେ? ସେଟା ଗୋଟେ ଫାଙ୍କା ପଡିଆଟା, ଖାଲି କଣ ସେ ନାଳିଆ ଗଛ କୁହେ, ସେ ଘାସ ଟାଇପ ର ସେଇଗୁଡା ଅଛି ସେଠି। ସେ ଜାଗା ନାଁ କଣ ଏଇଟା? ସେଟା କହିଥିଲା, ମାଉସୀ କହିଥିଲା ମତେ କଣ ଦୁଇ ଯାହାଦ୍ୱାରା ସଙ୍ଗାତ। ମା ପୁଅ 7 ଦିନ କାଳ କୁଆଡ଼େ ନିଖୋଜ ହେଇଯାଇଥିଲେ। କ'ଣ ଖାଉଥିଲେ, କେମିତି ଚଳୁଥିଲେ, ସେ କଥା ଭଗବାନ ଜାଣେ। ମା ପୁଅ ଆଜି ମିଳିଯାଇଛି, ସେଥିପାଇଁ ବହୁତ ବଡ଼ର ବିଷୟ। ମିଡ଼ିଆ ବାଲାଙ୍କ କତିକି ଯାଇଛି କି ଭିଡ଼ିଓ ନ ଯାଇଛି, ସେ କଥା ମୁଁ ତ ଜାଣିପାରୁନି। ହେଲେ ମୋ ପାଖକୁ ଭିଡ଼ିଓ ପଳେଇ ଆସୁଛି, ସାଙ୍ଗସାଥି ଭିଡ଼ିଓ ଛାଡ଼ିଛନ୍ତି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ। ତାଙ୍କୁ ବୋଟ୍ ମାଧ୍ୟମ ଦ୍ୱାରା ମା ପୁଅଙ୍କୁ ନେଇକି ଆସୁଛନ୍ତି ଫରେଷ୍ଟ ମାନେ। ହେଲେ ଆପଣମାନେ ନିଶ୍ଚିନ୍ତ ଭାବନ୍ତୁ, ଦେଖନ୍ତୁ, ଇଏ ସିନ୍ଟା ଆପଣଙ୍କ ଘରେ ଯଦି ହେଇଥାନ୍ତା, ଆପଣଙ୍କ ପରିବାରର ଯଦି ହେଇଥାନ୍ତା, ଆପଣଙ୍କୁ କେଉଁ ଭଳିଆ ଫିଲ୍ ଲାଗିଥାନ୍ତା? ଆପଣ ଏତିକି ଚିନ୍ତା କରି ଦେଖ। ଦେବନାରାୟଣପୁର ଗାଁବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ଘରେ ପଛେ ଖୁଦ ଭଜା ଖାଇକି ଘରେ ଶୋଇପଡ଼, କଙ୍କଡ଼ା ମାଛ ଧରିବାକୁ କେବେ ବି ଯାଅନା। କାହିଁକି ନା ଆପଣମାନେ ନିଶ୍ଚିତ ଜାଣିଛନ୍ତି, କଙ୍କଡ଼ା ମାଛ ଧରିବାକୁ ଯିବା ଅପେକ୍ଷା କୁମ୍ଭୀର ମୁହଁରେ ଜୀବନଟା ଦେଇଦେବା ସାଙ୍ଗର ସମାନ। ସେଥିପାଇଁ ଆପଣମାନଙ୍କୁ ବିଶୁଦ୍ଧ ବିଶୁଦ୍ଧ ଆମ ତରଫରୁ ବହୁତ ବହୁତ ଅନୁରୋଧ କରିକି ଆପଣମାନଙ୍କୁ କହୁଛୁ, ଆପଣମାନେ କେବେ ବି କଙ୍କଡ଼ା ଧରିବା ପାଇଁ, ମାଛ ଧରିବା ପାଇଁ ନଦୀକି କେବେ ବି ଯିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ଲାଇକ୍ ସେୟାର କରିବେ।